ମୁଁ ତ ତତେ କିଛି କହିପାରୁନି ମୁଁ ତ ଚୁପ ବଇଛି ମୁଁ ତ ମୋ ନାତୁଣୀ କି କହୁଛି ତତେ କହୁଛି ତୁ କ'ଣ ମୋର ନାତୁଣୀ ତୁ କୋଉ ନାତୁଣୀ କୋଉ ନାତୁ କାହାର ଛୁଆ କାହାର ନାତୁଣୀ ଇଏ ତ ମୋର ପପୁ ଝିଅ ତୁ କାହା ଝିଅ ଆଉ ତୋ ବାପା ନା କ'ଣ ତୋ ମା ନା କ'ଣ ବେ ତା ବୋଉ ନା ତ କୁନି ତୋ ନା କ'ଣ ବେ ମୋ ନା ଗୁରୁବାର ବେ ତୋ ନା ଗୁରୁବାର ନୁହଁ ତୋ ନା ନାକେଡ଼ି ତୋ ନା କୁକୁଡ଼ି ଆଜି କରିନେ କି ମୋ ମୁଣ୍ଡ ଦିଅ କରି ନେଇଛି ଯାହା ମୋର ଏଣ୍ଡେ କାହିଁ ଚୁପଟା ତୋ ତୁ ଇଚ୍ଛାରେ ବେ ମୋ ଇଚ୍ଛାରେ ନା ତୋ ଇଚ୍ଛାରେ ବା ଦୌଡ଼ ଦୁଆ ବଜଡ଼ ଟୁଟି ଯାଇତା ବାଡ଼ିଏ ତା ତାରକୁ ମୋ ନାତୁଣୀ କାହିଁ କହୁଥିଲେ ଏମିତି କଥା କହିନି ସତ କଥା ତ ଓ ପପୁ ଝିଅ ଦିନେ କହିନି କହୁଦିନ ଓ ପପୁ ଝିଅରେ ଧରିକି ନେବ ଆଣିବ ଏତେ ମୋ ସହିତ କଥା ହନ କହିଲି ତ ମୁହଁରେ ବୁତେକୁ ଯାଉନି ଏତେ ମନେ କି ଆଖି କାଢ଼ିଥିଲ କେଡ଼େ କେଡ଼େ ଆଖି ଏମିତି କାହିଁ ହଉଛୁ ते देखी गए ते देखला हूँ ନେବେ आ तो सारे तो थोड़ी अड़ी कहीं लाइबे तो गुरु कहीं लाइबे ଏଣ୍ଡେ ତୋ ଇଚ୍ଛାରେ नहीं तो इच्छा रे तो कब था आला मुँह हले यको ମୁଁ ମୋ ଯୁଆଡ଼େ ଆଇଲି ତୋର କ'ଣ ହେଲା ସେଇଠୁ तो इच्छा से जाऊँ जो गोरा जो नहीं गिरी सातरो पर बुटा निमा पुड़िया टा करका दीटा मो नातुणी कहीं एमती दिन को दिन का कहनी मुँह तोड़िकी ତୁ ଏତେ କଥା କହନା ମୋ ଆଗରେ तजा तो कोई जमीदार के अब तो कोरे कोई जमीदार कि कोई जा काले को भी सुना को इति मोआ भी कोई मोआ के करो ठोठा दमी देगी बजेलु किन्नी नु बताओ काल को तोरी कुछ करो और किन्नी नु ठोठा थी तोलु थोले मोर कौन करिबो बाबरा